ସାର୍ ନମସ୍କାର ଆଜ୍ଞା ନମସ୍କାର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ବହୁତ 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 ଧନ୍ୟବାଦ ସାର୍ ଆଜ୍ଞା ଆମେ ଗର୍ବିତ ଆପଣଙ୍କ ପାଇଁ ଆଉ ମୋଦି ଆପଣଙ୍କୁ ଯୋଉଭଳି ଭାବରେ ବାଛିଲେ ମୋଦିଙ୍କୁ ସାଲ୍ୟୁଟ ଆଉ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାଲ୍ୟୁଟ ଆପଣଙ୍କୁ ଆଚ୍ଛା ସମସ୍ତଙ୍କୁ ଯେଉଁମାନେ ମୋତେ ବାଛିଛନ୍ତି ତାଙ୍କୁ ବହୁତ ବହୁତ ଅନେକ ଶୁଭେଚ୍ଛା ଆଉ ମୋର ଗୋଟେ ଅନୁରୋଧ ଅଛି ଯେ କଳାଟା ଆଉ ସଂସ୍କୃତିକୁ ବଞ୍ଚେଇବା ପାଇଁ ଯେମିତି କଳାକାରକୁ ସାହାଯ୍ୟ କରିବେ ଆଗରୁ ଯୋଉମାନେ ସବୁ ପଦ୍ମଶ୍ରୀ ପାଉଥିଲେ ସବୁ ବଡ ବଡିଆ ପ୍ରାୟୋଜିତ ପାଉଥିଲେ ନାଇଁ ଶୁଣନ୍ତୁ ଆଜ୍ଞା ପଦ୍ମଶ୍ରୀ ହଉଛି ଗୋଟେ କଳାର ସ୍ପୋର୍ଟସ୍ ର ଲେଖାର ଏଇଟା ଏଥିରେ ବଡ଼ ଲୋକ ଛୋଟ ଲୋକର ନାହିଁ ବୁଝିଲେ ଯିଏ ଟ୍ୟାଲେଣ୍ଟ ଅଛି ଯିଏ ଭଲ କରୁଛି ତାକୁ ଦେବା କଥା ମୋର କହିବା ମାନେ ଯେ ଆଉ ଦଶ ବାର ବର୍ଷ ଗଲେ ଆଉ ସମ୍ବଲପୁରୀ ଫୋକ୍ ରହିବ ନାହିଁ ତେଣୁ ତାକୁ ବଞ୍ଚେଇ କରି ରଖିବା ପାଇଁ ସରକାରଙ୍କୁ କିଛି ଗୋଟେ ଆମକୁ ସାହାଯ୍ୟ କରିବା କଥା ହଁ ମୁଁ ବି ଯଦି ଦିଲ୍ଲୀରେ ଭାଇ ଅଛି ମୁଁ ଗଲେ ଦେଖା କରିକି କହିବି କାହିଁକି ନା ଆଉ ଲେଖି ରଖନ୍ତୁ ଆପଣ ଦଶ ବର୍ଷ ପରେ ସମ୍ବଲପୁରର କିଛି ନଥିବ ଆଉ ବହୁତ ବହୁତ ଧନ୍ୟବାଦ ସାର୍